ପିଲାମାନେ ହେଲା ତୁମର ପ୍ରଥମ ଦୁଇଟା ବିଷୟ ସରିଯାଇଛି, ତୃତୀୟ ଚତୁର୍ଥ ବିଷୟ। ତୃତୀୟତମ ହେଉଛି ଦଶମିକ ସଂଖ୍ୟା, ବୁଝିଲେ। ଦଶମିକ ସଂଖ୍ୟା ଆମେ ସୃଷ୍ଟି କେଉଁଠି ହେଉଛି, ପ୍ରଥମେ ତୁମେ ତା ଭଗ୍ନାଶ ଉପରେ ଟିକେ କମନ ଆଇଡ଼ିଆ ଦରକାର, ଯେ ଭଗ୍ନାଶ ଉପରେ ଆମେ ସବୁ କ'ଣ କ'ଣ ଜାଣିଛେ, ନାଇଁ କି। ଭଗ୍ନାଶଟା ଆମର ରହୁଛି ପି ବାଇ କ୍ୟୁ ଆକାରରେ ରହୁଛି, ପି ବାଇ କ୍ୟୁ ଆକାର ଅଛି। କ୍ୟୁଟା କ'ଣ ହର, ପିଟା କ'ଣ ଲବ, ବୋଲେ ଯେଉଁଠି କି କ୍ୟୁଟା ନଟ୍ ଇକ୍ୱାଲ ଟୁ ଜିରୋ ହବ, ହେଲା। ହରଟା କୌଣସି ପରିସ୍ଥିତିରେ ଜିରୋ ହେବ ନାହିଁ, ଜିରୋ ହେଇଗଲେ ଆମେ ତାର ସମାଧାନ କରିପାରିବା ନାହିଁ। ଏଇଟା ହେଉଛି ପରିମେୟ ସଂଖ୍ୟା, ସରି ଭଗ୍ନାଶ। ପରିମେୟ ସଂଖ୍ୟା ସେ ସେମ୍ ଜିନିଷ, ପରିମେୟ ବି ସେଇ ପି ବାଇ କ୍ୟୁ ଆକାର ରହିବ, କ୍ୟୁ ନଟ୍ ଇକ୍ୱାଲ ଟୁ ଜିରୋ ହବ। କିନ୍ତୁ ପିଲେ ଭଗ୍ନାଶ ଆଉ ପରିମେୟ ଭିତରେ ପାର୍ଥକ୍ୟ କ'ଣ ଅଛି, ଭଗ୍ନାଶ ଆଉ ପରିମେୟ ଭିତରେ ପାର୍ଥକ୍ୟ କ'ଣ ହେଉଛି ନା, ଭଗ୍ନାଶଟା କେବଳ ଧନାତ୍ମକ, ହେଲା, କେବଳ ଧନାତ୍ମକ। କିନ୍ତୁ ପରିମେୟଟା କ'ଣ ହେଉଛି ନା, ଏଇ ଯେଉଁ ଭଗ୍ନାଶଟା ଆମର କେବଳ ଧନାତ୍ମକ, କିନ୍ତୁ ପରିମେୟଟା ଧନାତ୍ମକ ହେଇପାରିବ, ଋଣାତ୍ମକ ବି ହେଇପାରିବ, ବୁଝିଗଲା। ପରିମେୟଟା କ'ଣ ହେବ, ଧନାତ୍ମକ ହେଇପାରିବ, ଋଣାତ୍ମକ ବି ହେଇପାରିବ, ଭଗ୍ନାଶଟା କେବଳ ଧନାତ୍ମକ। ଆଚ୍ଛା, ଭଗ୍ନାଶ କହିଲେ କ'ଣ ବୁଝୁଛେ, ଭଗ୍ନାଶ କହିଲେ ଆମର ଗୋଟେ ସଂଖ୍ୟାର ଆମେ ବା ଗୋଟେ ଜିନିଷ ଭାଙ୍ଗୁଛେ, ନୁହେଁ କି। ଗୋଟେ ଧର ଆମେ ସପୋଜ ଆମେ ଗୋଟେ ଚକ୍ରେ ଦେଖୁଛେ, ହେଲା, ଧର ଆମେ ଗୋଟେ ସପୋଜ ଗୋଟେ ଚକ୍ରେ ଦେଖୁଛେ, ହେଲା, ଇଏ ଗୋଟେ ଖଣ୍ଡେ ଚକ୍ରେ ଅଛି, ଆକୁ ଆମେ ଦୁଇ ଖଣ୍ଡ କରିଦେବେ, ଦୁଇ ଭାଗ ହେଇଗଲା, ଇଏ ଭଗ୍ନାଶ ହେଇଗଲା, ନୁହେଁ କି, ଦୁଇ ଭାଗ ହେଇଗଲା। ତାମାନେ ଗୋଟେ ଜିନିଷକୁ ବା ଗୋଟେ ପଦାର୍ଥ ଗୋଟେ ସଂଖ୍ୟାକୁ ଭାଙ୍ଗିବା, ନୁହେଁ କି, ଏଇଟା ହେଉଛି ଭଗ୍ନାଶ। ତେଣୁ ସେଇ ଜିନିଷଟାକୁ ତାପରେ ଆମେ ଦଶମିକ ରୂପରେ କିନ୍ତୁ ତାକୁ ଦର୍ଶାଇବା। ଆଚ୍ଛା, ଦଶମିକକୁ ଦର୍ଶାଇବା କେମିତି, ଆମେ ଜାଣିଛେ ଧର ଆମେ ଜଣେ ସିମ୍ପୁଲ ଯେ ତଳେ ଯାହାର ଦଶ ଥିବ, ହେଲା, ଯାହାର ଶହେ ଥିବ, ଏଇଟା କିଛି ପ୍ରୋବ୍ଲେମ, ବିଶେଷ ପ୍ରୋବ୍ଲେମ ନାହିଁ। ଯାହାର କ'ଣ ଥିବ, ଧର ଆମର ସପୋଜ ଏକ ବିଭକ୍ତକ ଦଶ, ଆକୁ ଆମେ ଦଶମିକରେ କେତେ ଲେଖିବା ନା, ଲେଖିବା ତଳେ ଯେହେତୁ ଗୋଟିଏ ଶୂନ ଅଛି, ତେଣୁ ପ୍ରଥମେ ଜିରୋ ଲେଖିବା, ଦଶମିକ ଲେଖିଦେବା, ଗୋଟିଏ ଶୂନ ଅଛି ମାନେ ଗୋଟିଏ ଏକ ଲେଖିଦେବେ, ଆମ ପାଇଁ ଏଇଟା କିଛି ବିଶେଷ ଅସୁବିଧା ନାହିଁ। ଯଦି ବାଇଶ ବିଭକ୍ତକ ଶହେ ଅଛି, ଆ ପାଇଁ କିଛି ଅସୁବିଧା ନାହିଁ, କାରଣ ଜିରୋ ଲେଖିଦେଲେ, ଦଶମିକ ଲେଖିଦେଲେ, ଯେହେତୁ ଏକ ଦୁଇଟା ଶୂନ ଅଛି ତେଣୁ ଦୁଇଟା ସଂଖ୍ୟା ରହିଲା, ଏଇଟା କ'ଣ ହେଲା ନା, ଦଶମିକ ଟୁ ଟୁ ହେଇଗଲା। ଟିକେ ଆମକୁ ଅସୁବିଧା ହେବ କେତେବେଳେ ନା, ଯେତେବେଳେ ଆମେ ସପୋଜ ଲେଖିବା ଏକ ବିଭକ୍ତକ ଶହେ, କ'ଣ ହେବ ନା, ଏକ ମଧ୍ୟ ଦଶଟା ଆମେ କ'ଣ ଲେଖୁଥିଲେ ନା, ଜିରୋ ଦଶମିକ ଏକ ଲେଖୁଥିଲେ, ଶହେ ହେଇଗଲେ କ'ଣ ହେବ, ତଳେ କେତେଟା ଶୂନ ହେଲା, ଦୁଇଟା ଶୂନ, ତେଣୁ ଆମେ ଯେଉଁ ଜିରୋ ଲେଖୁଛେ, ଦଶମିକ ପରେ ଆମର ଦୁଇଟା ସଂଖ୍ୟା ରହିବା ଦରକାର। ଆମ ପାଖରେ ଗୋଟିଏ ଏକ ଅଛି, ତେଣୁ ତା ବାମ ବା ଲେଫ୍ଟ ସାଇଡ଼ରେ ଆଉ ଗୋଟେ ଶୂନ ଲେଖିବା, ହେଲା। ମନେକର ତମ ପାଖରେ ରହିଲା ସପୋଜ ପାଞ୍ଚ ଭିତକ ଶହେ, ଏଇ ଜାଗାରେ ଆମେ କ'ଣ ଲେଖିବା ନା, ଜିରୋ ପଏଣ୍ଟ ଜିରୋ ଫାଇଭ, ବୁଝିହେଲା। ସେମିତି ତମର ଆଉ ଅସୁବିଧା କିଛି ହେବନି, ଧର ଆମେ ଲେଖିବା ଶହେ ତେଇଶ ବିଭକ୍ତକ ହଜାର, ତାହେଲେ ଜିରୋ ପଏଣ୍ଟ ୱାନ୍ ଟୁ ଥ୍ରୀ, ଖାଲି ତେଇଶ ବିଭକ୍ତକ ହଜାର କେତେ ହେବ, ଜିରୋ ପଏଣ୍ଟ ଜିରୋ ଦେବା, କାରଣ ଦଶମିକ ତିନିଟା ସଂଖ୍ୟା ରହିବା ଦରକାର। ଇଏ ଗଲା ଆମର ଯେଉଁ ପଟେ ସବୁ ଡାହାଣ ପଟେ ଯାହାର ଶୂନ ଅଛି, ସରି ହରେ ଯାହାର ଡାହାଣ ପଟେ ଏକ ଶୂନ ଅଛି, ଦଶମିକ ଲେଖିବା ପାଇଁ ଆମ କିଛି ବିଶେଷ ଅସୁବିଧା ନାହିଁ। ଯେଉଁଠି ନଥାଏ ଶୂନ କ'ଣ କରିବା, ଧର ତୁମକୁ ସପୋଜ ଦିଆହେଲା ଏକ ବିଭକ୍ତକ ଚାରି, ଆକୁ କେମିତି ଦଶମିକରେ ଆମେ ପ୍ରକାଶ କରିବା, ହେଲା, ଏକ ଚାରିଟା କେମିତି କରିବା, ଆମେ ସବୁବେଳେ ଚେଷ୍ଟା କରିବା ହରଟାକୁ ଦଶ ଆକାରରେ, ଦଶ ଶହେ ହଜାର ଏଇଭଳିଆ କରିଦେଲେ ଆମକୁ ଟିକେ ସୁବିଧା ହେବ କରିବା ପାଇଁ। ତଳେ ଚାରି ଅଛି, ତାହେଲେ ଚାରିରେ କେତେ ଗୁଣିଲେ ଦଶ ହେବ,
चारे तले पचीस गुणा जी तले चारे पचीस गुणिले ऊपर से एक पचीस गुणा यहाँ आ पचीस विभक्त शहे आउ प्रॉब्लम ना 0.25 मन दुई विभक्त पांच तले के गुणा पाँच गुण दुई कारण आम पाखे सुविधा दस टा अच्छी पाँच दुन दस ऊपर भी सेम दुई दुई गुणा चार विभक्त दस 0.4 जो तले शून्य ना बा तले हर रे एक रे शून्य हर करके सप्तम दिया एक विभक्तक आठ देख सप्तम दिगला एक विभक्तक आठ ताको कौन करवा ना आठ रे केते गुण दस हम ना पूर्ण संख्या ना केते गुण शहे हम ना चेष्टा कर आहरी करने हजार कर तले हम शहे पचीस गुणले हजार हम तेनाली कौन करवा ना तले गुण जी गुणा नब्बे से गुणा शहे पचीस विभक्त हजार आउ कौन प्रोब्लेम ना दशमिक लिखा बुझीगला अच्छा ये गला आमर कौन प्रथम आम जार तले शून्य अच्छी ताको सुविधा लिखीदे जार तले शून्य ना हर एक ताको एक दस शहे हजार करके करदे आउ किसी हजार कर भी हम सपोज एक विभक्तक तीन तीन टे के गुण दस हम हो पार शहे हम हो पार हजार हम हो पार से जगह आम कौन करवा ना आम एक तीन हर है दशमिक करने आम ये आगे नुआ जिनस शिखा अच्छा बर्तमान तुम भाज्य अच्छी एक भाजक है तीन जो हर कौन करवा प्रथम जीरो पॉइंट अच्छा एकटा बड़ ना तीन टा बड़ एकटा बड़ यदि एकटा बड़ है तीन टा के हरी पारे तेनालीराम गोटे शून्य दबा इटे शून्य दिगला मान ये दशमिक दिगला इटे शून्य देद मान ये दशमिक देद बर्तमान तीन के तीन तीन नते पड़ा एक जो मेथड रे तुम पी शून्य उल्लै पार तीन नीन एमती चल तुम आगु से अच्छी यहाँ कहती कौन तीन रणपर्णिक 0.3 उपरे बार दि जाए ताको कहा जाए 0.3 दशमिक पर्णपूर्णिक है तुम आर चैप्टर अच्छे बा चैप्टर आगे अच्छे यही भाई मिश्रण हरण पड़ब तुम कमी कर तुम दिगला सपोज एक भेतक तीन भेत चार दिगला कमी कर देख सपोज तुम दिगला तीन विभक्तक चार कमी हर ना एपटे नहीं गल तीन एपट है चार तीन टा बड़ रहा जीरोटा पकई था अच्छा ये जीरो पकेबा जीरो पक दशमिक पकेबा चार सदा के अठाईस तीस अठाईस गले दुई ऊपर राइट साइड से शून्य किसी असुविधा प्रोब्लेम नहीं पुणी शून्य उल्लेद फाइव चार पंचा कोड़े बर्तमान के 0.75 थ्री बै फोर इज इक्वल टू 0.75 जदि माइनस थी सपोज ये माइनस अच्छे तेल रिजल्ट हम माइनस ये माइनस मन कर अच्छी माइनस थ्री बै फोर रिजल्ट हम माइनस 0.75